ମଣିଷ ଜୀବନର ସବୁଠାରୁ ବହୁତ ବଡ଼ ରୋଗ ହେଉଛି କାଲିଠାରୁ କରିବି, କାଲିଠାରୁ ପାଠ ପଢ଼ିବି, କାଲିଠାରୁ ଏକ୍ସରସାଇଜ କରିବି ଆଉ କାଲିଠାରୁ ଠିକ୍ ସମୟରେ ଉଠିବି। ଏହିପରି ଅନେକ ଜିନିଷକୁ ମନୁଷ୍ୟ କାଲି କରିବା ପାଇଁ ଛାଡ଼ି ଦେଇଥାଏ। କିନ୍ତୁ ପ୍ରକୃତ କଥା ହେଉଛି, ଏ କାଲି କେବେ ବି ଆସିନଥାଏ। ଆସିଥାଏ ତ କେବଳ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। Yesterday never comes back and tomorrow never arrives. The only time you truly have is today. ଏହାର ଅର୍ଥ ହେଉଛି, ଗତକାଲି କେବେ ବି ପଛକୁ ଫେରି ଆସିନଥାଏ କିମ୍ବା ଆସନ୍ତା କାଲି ମଧ୍ୟ ପାଖକୁ ଆସିନଥାଏ। କେବଳ ଆଜିର ଦିନଟି ଆଉ ବର୍ତ୍ତମାନ ସମୟଟି ହେଉଛି ପ୍ରକୃତ ସମୟ। ଆଉ ଯିଏ ଏହି ସମୟକୁ ନଷ୍ଟ କରି ଆସନ୍ତା କାଲିକୁ ଅପେକ୍ଷା କରି ରହିଥାଏ, ସେ ଜାଣିଶୁଣି ନିଜ ହାତରେ ନିଜ ଜୀବନକୁ ନଷ୍ଟ କରିଥାଏ। ଏଥିପାଇଁ ଆଉ କିଏ ବି ଦାୟୀ ନୁହେଁ, ନିଜେ ହିଁ ନିଜ ବିନାଶ ପାଇଁ ଏକା ହିଁ ଦାୟୀ। ଦେଖନ୍ତୁ, ଆମେ ଆମ ମନରେ କେତେ ଆଶା ରଖିଛୁ, କେତେ ସ୍ୱପ୍ନ ଦେଖିଛୁ ଯେ ମୁଁ ଦିନେ ସଫଳ ହେବି, ମୁଁ ମୋ ଜୀବନକୁ ସାର୍ଥକ କରିବି। କିନ୍ତୁ ଯେତେବେଳେ କାମ କରିବାର ସମୟ ଆସେ, ସେତେବେଳେ ଆମେ ଅନେକ ବାହାନା କରି କାଲିଠାରୁ କରିବି କହି ଆଜିର ସମୟକୁ ନଷ୍ଟ କରି ଚାଲିଥାଉ। ଆଉ ଯେତେବେଳେ ସତରେ କାଲି ଆସେ, ପୁଣି ବାହାନା, ପୁଣି କାଲି କରିବା। ଏମିତି କାଲି କରିବା କହି କହି ଆମେ ନିଜର ସମୟକୁ ବର୍ବାଦ କରିବା ସହ ନିଜର ଜୀବନକୁ ନଷ୍ଟ କରି ଚାଲିଥାଉ। ଆମେ ସାଧାରଣ ଭାବରେ କିଛି କାରଣ ପାଇଁ ଯେଉଁ କାର୍ଯ୍ୟ ଆଜି କରିବା ଉଚିତ, ସେଇ କାର୍ଯ୍ୟକୁ ଆମେ କାଲିକୁ କରିବା କହି ଛାଡ଼ି ଦେଇଥାଉ। ଆଉ ସେଇ କାରଣ ଗୁଡ଼ିକ କ'ଣ ପ୍ରକୃତରେ, ତାହାକୁ ଏ ଭିଡ଼ିଓରେ ଭଲ ଭାବରେ ଜାଣିବା। ଏହା ସହିତ ଆମେ ଏହା ମଧ୍ୟ ଜାଣିବା ଯେ କାଲିକୁ ନ କହି ଆଜି ଆମେ କିପରି ଆମ କାର୍ଯ୍ୟ କରିବା। ଏହିପରି କିଛି କଥାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବା। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ନିଜର ଜୀବନକୁ ନଷ୍ଟ ନ କରି ବରଂ ନିଜର କାର୍ଯ୍ୟକୁ ସଠିକ୍ ସମୟରେ କରି ସର୍ବଦା ଖୁସିରେ ରୁହନ୍ତୁ। ଭିଡ଼ିଓର ଆରମ୍ଭରେ ଗୋଟିଏ ଛୋଟ କାହାଣୀ, ବହୁତ ଭଲ କାହାଣୀଟି, ଏହାକୁ ନିଶ୍ଚୟ ଶୁଣନ୍ତୁ। ଗୋଟିଏ ଗାଁରେ ଜଣେ ଯୁବକ ଥିଲା। ତାର ନାମ ଥିଲା ସଞ୍ଜୟ। ଆଉ ସେଇ ସଞ୍ଜୟର ବଡ଼ ସ୍ୱପ୍ନ ଥିଲା ଯେ ଜଣେ ସଫଳ ଲେଖକ ହେବା। ସେ ପ୍ରତିଦିନ ଭାବୁଥିଲା, ଆଜି ଥାଉ, ମୁଁ କାଲିଠାରୁ ସିରିୟସଲି ଲେଖା ଆରମ୍ଭ କରିବି। କାଲି ଆସିଲା, କିନ୍ତୁ କିଛି ନୂଆ ବାହାନା ତାକୁ ଅଟକାଇ ଦେଉଥିଲା। କେବେ କହିବ ଆଜି ମୁଡ୍ ନାହିଁ, ତ ଆଉ କେବେ କହିବ ଆଜି ଟାଇମ୍ ନାହିଁ, କିନ୍ତୁ କାଲି ମୁଁ ନିଶ୍ଚୟ ଫ୍ରେଶ୍ ମାଇଣ୍ଡରେ, ଫୁଲ୍ ଫୋକସ୍ରେ ଲେଖା ଆରମ୍ଭ କରିବି। ସେ ସବୁବେଳେ କାଲିଠାରୁ ଆରମ୍ଭ କରିବ ବୋଲି କହୁଥିଲା, କିନ୍ତୁ ଆଜି କିଛି ବି କରୁନଥିଲା। କେବଳ ନିଜକୁ ମିଛ ବାହାନା ଦେଇ ଚାଲୁଥିଲା। ଏହିପରି ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା ଆଉ ସଞ୍ଜୟର ଖାତା କେବଳ ଖାଲି ରହିଗଲା। ତାର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଗଲା। ଦିନେ ସଞ୍ଜୟ ନିରାଶ ହୋଇ ଏକ ପୁରୁଣା କୋଠରୀରେ ବସିଥିଲା। ହଠାତ୍ ତାର ନଜର ଉପର କାନ୍ଥ ଉପରେ ପଡ଼ିଲା। ସେଠାରେ ଏକ ବୁଢ଼ିଆଣୀ ନିଜେ ଜାଲ ବୁଣିବାକୁ ଚେଷ୍ଟା କରୁଥିଲା। ବୁଢ଼ିଆଣୀଟି ବାରମ୍ବାର ତଳକୁ ଖସି ପଡୁଥିଲା, କିନ୍ତୁ ସେ ହାର ମାନୁନଥିଲା। ପ୍ରଥମ ଥର, ଦ୍ୱିତୀୟ ଥର, ଏମିତି ଲଗାତାର 20 ଥର ଖସିବା ପରେ ମଧ୍ୟ ସେ ତାର ପ୍ରୟାସ ଜାରି ରଖିଥିଲା। ଶେଷରେ ସେ ସଫଳତାର ସହ ଜାଲର ଅନ୍ତିମ ସୂତ୍ରକୁ କାନ୍ଥ ସହ ଯୋଡ଼ି ଦେଲା। ସଞ୍ଜୟ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାକୁ ଲାଗିଲା ଯେ ବୁଢ଼ିଆଣୀଟି ତାକୁ କହୁଛି, ଯଦି ମୁଁ ମୋର ଛୋଟ ଜାଲ ବୁଣିବା ପାଇଁ ଏତେ ଥର ଚେଷ୍ଟା କରିପାରୁଛି, ତୁମର ବଡ଼ ସ୍ୱପ୍ନ ପାଇଁ ଥରେ ବି ଚେଷ୍ଟା ନ କରି ତୁମେ କିପରି କାଲିକୁ ଅପେକ୍ଷା କରିଛ? ଆଉ ସେଇ ଦିନଠାରୁ ସଞ୍ଜୟ କାଲିକୁ ଛାଡ଼ି ଆଜିଠାରୁ ଲେଖିବା ଆରମ୍ଭ କଲା। ଆଉ ମାତ୍ର ବର୍ଷକ ମଧ୍ୟରେ ସେ ଜଣେ ସଫଳ ଲେଖକ ଭାବରେ ପରିଚିତ ହେଲା। ଏବେ ସେ ବହୁତ ଭଲରେ ଅଛି। ଆଉ ଏଇ ସଞ୍ଜୟ ଏଇ କାହାଣୀର ଗୋଟିଏ ଚରିତ୍ର ନୁହେଁ, ଏହା ଆମ ସମସ୍ତଙ୍କ ଭିତରୁ ଜଣେ। ଆମେ ସାଧାରଣ ଭାବରେ କିଛି କାରଣ ପାଇଁ ଆଜିର କାର୍ଯ୍ୟକୁ କାଲି ପାଇଁ ଛାଡ଼ି ଦେଇଥାଉ। ଏହାର ପ୍ରଥମ କାରଣ ହେଲା କାର୍ଯ୍ୟର ବିଶାଳତା। ଏହାର ଅର୍ଥ ହେଉଛି, ଯେତେବେଳେ କାମଟି ଆମକୁ ବହୁତ ବଡ଼ ଲାଗେ, ଆମେ ଭୟଭୀତ ହୋଇ ତାକୁ ଘୁଞ୍ଚେଇ ଦେଉ ଆଉ ତାକୁ କାଲି କରିବା ପାଇଁ ଛାଡ଼ି ଦେଇଥାଉ। ଆଉ ଦ୍ୱିତୀୟ କାରଣ ହେଉଛି ପୂର୍ଣ୍ଣତା ଆଶା। ଆମେ ଭାବୁ ଯେ ସବୁକିଛି ଠିକ୍ ହେଲେ ହିଁ ଆମେ କାର୍ଯ୍ୟ ଆରମ୍ଭ କରିବା, ଯାହା କେବେ ବି ସମ୍ଭବ ନୁହେଁ। କାରଣ କୌଣସି ଜିନିଷର ଆରମ୍ଭ ସମୟରେ ଆମ ପାଖରେ ସମସ୍ତ ଜିନିଷର ଉପଲବ୍ଧି ନଥାଏ। ତେଣୁ ଆମ ପାଖରେ ବର୍ତ୍ତମାନ ଯେତେ ସବୁ ଏଭେଲେବଲ୍ ଅଛି, ସେତିକିରେ ପ୍ରଥମେ ନିଜର କାର୍ଯ୍ୟକୁ ଆରମ୍ଭ କରିବା ଭଲ ହେବ। ତୃତୀୟ କାରଣ ହେଉଛି ଅସ୍ପଷ୍ଟ ଲକ୍ଷ୍ୟ। ଯେତେବେଳେ ଆମେ ନିଜେ ଜାଣିନଥାଉ ଯେ ଏହି କାର୍ଯ୍ୟକୁ କରିବା ଦ୍ୱାରା ଆମକୁ କ'ଣ ମିଳିବ, ତାହେଲେ ଆମେ କେବେ ବି ସେ କାର୍ଯ୍ୟକୁ କରିବା ପାଇଁ ଆଗ୍ରହୀ ରହିପାରିବା ନାହିଁ। ତେଣୁ ଆପଣ ଯେଉଁ କାର୍ଯ୍ୟ ବି କରନ୍ତୁ, ପ୍ରଥମେ ଆପଣ ଏହାକୁ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟଟି କଲେ ମୋତେ କ'ଣ ମିଳିବ। ଯଦି ଆପଣ ମନେକର ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ କ'ଣ ହେବାକୁ ଚାହୁଁଛନ୍ତି, ତାହାକୁ ପ୍ରଥମେ ଡିସାଇଡ୍ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ପାଠ ପଢ଼ିବାର ଇଚ୍ଛା ଶକ୍ତି ଆହୁରି ବଢ଼ିଯିବ। କାରଣ ଆପଣ ଜାଣିଛନ୍ତି ଯେ ଆଜି ଯଦି ମୁଁ ପାଠ ପଢ଼ିବି ନାହିଁ, ତାହେଲେ ମୋ ସ୍ୱପ୍ନ ଯେଉଁ ରହିଛି ସରକାରୀ ଚାକିରି କିମ୍ବା ଜୀବନରେ ଆଉ କିଛି ହେବା ପାଇଁ, ତାହେଲେ ଏଗୁଡ଼ିକ ସତରେ ସବୁଦିନ ପାଇଁ ସ୍ୱପ୍ନ ହିଁ ରହିଯିବ, କିନ୍ତୁ ବାସ୍ତବତା କେବେ ହେବ ନାହିଁ। କୌଣସି କାର୍ଯ୍ୟକୁ କରିବା ପାଇଁ କିଛି ଅଭ୍ୟାସ ରହିଛି, ଯାହାକୁ ଆପଣ ଯଦି ସତତ କରିବେ, ତାହେଲେ ଆପଣ ନିଶ୍ଚୟ ନିଜେ ହିଁ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ। ପ୍ରଥମ ଅଭ୍ୟାସ ହେଉଛି 5 ମିନିଟ୍ ନିୟମ। ଯେକୌଣସି କାମ ଆପଣଙ୍କୁ କଷ୍ଟକର ଲାଗୁଛି, ତାହାକୁ ମାତ୍ର 5 ମିନିଟ୍ ପାଇଁ କରନ୍ତୁ। 5 ମିନିଟ୍ ପରେ ଆପଣ ଚାହିଁଲେ ତାକୁ ଛାଡ଼ିପାରିବେ, କିନ୍ତୁ ଅଧିକାଂଶ ସମୟରେ ଥରେ ଆରମ୍ଭ କଲେ ଆପଣ ତାହାକୁ ଶେଷ କରିବାକୁ ଇଚ୍ଛା କରିବେ। ଆପଣ ବିଶ୍ୱାସ କରିବେ ନାହିଁ, ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ବଡ଼ ଲାଗୁଥିଲା, ତାହା ଆସ୍ତେ ଆସ୍ତେ ଛୋଟ ଲାଗିବ। ତେବେ ଯେତେବେଳେ ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସେତେବେଳେ ଆପଣ ସେହି କାର୍ଯ୍ୟକୁ ମାତ୍ର 5 ମିନିଟ୍ ପାଇଁ କରନ୍ତୁ। ଏହାଦ୍ୱାରା କାର୍ଯ୍ୟ ଆରମ୍ଭ କରିବାର ଜଡ଼ତାକୁ ଭାଙ୍ଗିବା ପାଇଁ ଏହା ବହୁତ ଭଲ ଉପାୟ। ଏହାର ଦ୍ୱିତୀୟ ଅଭ୍ୟାସ ହେଉଛି ବଡ଼ କାମକୁ ଛୋଟ ଛୋଟ ଭାଗରେ ବାଣ୍ଟନ୍ତୁ। ଏକ ବିରାଟ ପର୍ବତକୁ ଚଢ଼ିବା ପରିବର୍ତ୍ତେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ। ଯେପରି ଯଦି ଗୋଟିଏ ବହି ଲେଖିବାର ଅଛି, ତେବେ ଆଜି କେବଳ 300 ଶବ୍ଦ ଲେଖିବାର ଲକ୍ଷ୍ୟ ରଖନ୍ତୁ। ଏକାଥରକ ବହୁତ ବଡ଼ କାମ ଶୁଣିବା ମାତ୍ରେ ଆମ ମନର ଇଚ୍ଛା ଶକ୍ତିକୁ କମ୍ କରିଦେଇଥାଏ। ଯେପରି ଯଦି ଜଣକୁ କ୍ଲାସରେ ଭଲ ମାର୍କ ଆଣିବାର ଥାଏ, ତାହେଲେ ଏକାଥରକେ ସମ୍ପୂର୍ଣ୍ଣ ପାଠ ପଢ଼ିବା ବଦଳରେ ଯଦି ସେ ସବୁଦିନ କିଛି କିଛି ପାଠ ପଢ଼ିବ, ତାହେଲେ ସେ ନିଶ୍ଚୟ ଜୀବନର ସବୁଠୁ ବଡ଼ ଏକ୍ଜାମରେ ମଧ୍ୟ ଅତି ସହଜରେ ପାସ୍ କରିଦେଇପାରିବ ଆଉ ବହୁତ ଭଲ ମାର୍କ ମଧ୍ୟ ଆଣି ଦେଇପାରିବ। ଏହି ଛୋଟ ଛୋଟ ସଫଳତା ଆପଣଙ୍କୁ ବଡ଼ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ତୃତୀୟ ଅଭ୍ୟାସ ହେଉଛି ସର୍ବପ୍ରଥମେ କଷ୍ଟକର କାର୍ଯ୍ୟ କରନ୍ତୁ। ଦିନର ସବୁଠାରୁ କଷ୍ଟକର କାମକୁ ସକାଳେ ଉଠିବା ମାତ୍ରେ ପ୍ରଥମେ ସମାପ୍ତ କରନ୍ତୁ। କାରଣ କଷ୍ଟକର କାମ ଯେତେ ଶୀଘ୍ର ଶେଷ ହେବ, ଆପଣ ଦିନସାରା ଆରାମ ଏବଂ ଉତ୍ସାହ ଅନୁଭବ କରିବେ। ଏହାର ଚତୁର୍ଥ ଅଭ୍ୟାସ ହେଉଛି ଧ୍ୟାନ ଭାଙ୍ଗୁଥିବା ବସ୍ତୁକୁ ଦୂରେଇ ରଖନ୍ତୁ। କାମ ଆରମ୍ଭ କରିବା ପୂର୍ବରୁ ଫୋନ୍ର ନୋଟିଫିକେସନ୍ ବନ୍ଦ କରନ୍ତୁ। ଅଶାନ୍ତ ସ୍ଥାନରୁ ଦୂରେଇ ରୁହନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜିର ଡିଜିଟାଲ ଯୁଗରେ ଏହା ଅତ୍ୟନ୍ତ ଜରୁରୀ ଆଉ ବହୁତ ଜରୁରୀ। ଏହାର ପଞ୍ଚମ ଅଭ୍ୟାସ ହେଉଛି ନିଜକୁ ପୁରସ୍କୃତ କରନ୍ତୁ। ଗୋଟିଏ ଛୋଟ କାର୍ଯ୍ୟ ସମାପ୍ତ କରିବା ପରେ ନିଜକୁ ଏକ ଛୋଟ ପୁରସ୍କାର ଦିଅନ୍ତୁ, ଯେପରି 5 ମିନିଟ୍ ବ୍ରେକ୍। ଏହା ଆପଣଙ୍କ ମସ୍ତିଷ୍କକୁ ପୁନର୍ବାର ସେହି କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ଏହାକୁ ସାଧାରଣ ଭାବରେ କହିବାକୁ ଗଲେ ନିଜକୁ ବୁଷ୍ଟ କରିବା, ନିଜର ଏନର୍ଜି ଶକ୍ତିକୁ ଇନକ୍ରିଜ୍ କରିବା ଆଉ ଏ ସମସ୍ତ ଶକ୍ତିକୁ ପୁନର୍ବାର ସେହି କାର୍ଯ୍ୟରେ ବ୍ୟବହାର କରିବା। ଏ ଥିଲା ପାଞ୍ଚଟି ଅଭ୍ୟାସ, ଯେଉଁ ଅଭ୍ୟାସକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ ଯେ ଏହାର ପ୍ରକୃତ ଅସର ଜୀବନରେ କିପରି ପ୍ରଭାବ ପଡ଼ୁଛି। ଶେଷରେ କେବଳ ଏତିକି ଜାଣି ରଖନ୍ତୁ ଯେ ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଆମେ କେବଳ ଗୋଟିଏ ଥର ମଣିଷ ଜୀବନ ପାଇଛୁ। ତେଣୁ ଆଜି ତ କାଲିଠାରୁ ଆରମ୍ଭ କରିବି, ଏହା କହିବା ଦ୍ୱାରା ଆମେ କେବଳ ନିଜକୁ ଧୋକା ଦେଉଛୁ, ଆଉ କିଛି ବି ନୁହେଁ। ମନେ ରଖନ୍ତୁ, ସଫଳତା କେବେ ହେଲେ କାଲିର ଅପେକ୍ଷା କରେ ନାହିଁ। ସଫଳତା ଆଜି କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଖକୁ ଆସେ। ତେଣୁ ଆଜିଠାରୁ ଆପଣଙ୍କ କାହାଣୀ ବଦଳାନ୍ତୁ ଆଉ ପ୍ରତିଜ୍ଞା କରନ୍ତୁ, ଆଜିଠାରୁ ବାହାନା ବନ୍ଦ, କାର୍ଯ୍ୟ ଆରମ୍ଭ। ବୁଢ଼ିଆଣୀ ପରି ପ୍ରଥମେ ତଳେ ପଡ଼ିଲେ ମଧ୍ୟ ପୁଣି ଉଠନ୍ତୁ। ଆଉ ଚେଷ୍ଟା କରନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ପ୍ରେରଣା ଦେଇଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଆଉ ଆପଣ ଆଜି କେଉଁ କାର୍ଯ୍ୟ କରିବେ, ତାହା କମେଣ୍ଟରେ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ବନ୍ଧୁମାନେ ମଧ୍ୟ ଆଜିଠାରୁ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଆଉ ଯଦି ଆପଣ ଚାହାନ୍ତି ଏହି ପ୍ରକାର ଭିଡ଼ିଓକୁ ଆହୁରି ଦେଖିବା ପାଇଁ, ତାହେଲେ ଏହି ଚ୍ୟାନେଲ ଅର୍ଥାତ୍ ବିକାଶ ମୋଟିଭେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ କେବଳ ଏତିକି। ଧନ୍ୟବାଦ।